କେବେ ଦିନେ ଲେଉଟାଇ ଦେଖିବ ପଢ଼ି ଆସିଥିବା ତୁମର ସେ ପୁରୁଣା ଫର୍ଦ୍ଦ। କିନ୍ତୁ ଧ୍ୟାନ ଦେଇଥିବ, ତୁମ ଅଜାଣତରେ କାଳେ କେଉଁଠି ସେଇ ଅତି ପରିଚିତା ଅପରିଚିତାର ନାମ ଲେଖା ନାହିଁ ତ? ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ପ୍ରତିଭା ପରିବାରକୁ। କ'ଣ ଆପଣ ବି ଆପଣଙ୍କ ପରିଚିତଙ୍କ ନାମ ଲେଖିଛନ୍ତି ନା? ମିଛ ନୁହେଁ। ବସନ୍ତର ଋତୁ ପ୍ରେମର ଋତୁ। ଏଇ ପ୍ରେମର ଋତୁରେ ମୁଁ ଆଜି ଆପଣଙ୍କୁ ଶୁଣାଇବି ଏକ ପ୍ରେମ କବିତା। କବିତାର ଶୀର୍ଷକ ମୋର ଆଜି ବି ଇଚ୍ଛା ହୁଏ। କବି ସଚିଦାନନ୍ଦ ବେହେରା, କଣ୍ଟିପାଳ, ଆନନ୍ଦପୁର, କେନ୍ଦୁଝର। କବିଙ୍କର ତ କବିତାରେ ଢେର ସାରା ଇଚ୍ଛା ହୋଇଛି। ମୁଁ ଜାଣିନି ଆପଣଙ୍କର କ'ଣ ଇଚ୍ଛା ହୋଇଛି। ତେବେ ଡେରି ନକରି ଚାଲନ୍ତୁ ଶୁଣିବା ଆଜିର କବିତା ମୋର ଆଜି ବି ଇଚ୍ଛା ହୁଏ। ମୋର ଆଜି ବି ଇଚ୍ଛା ହୁଏ ଧାଇଁ ଯାଇ କୋଳେଇ ନିଅନ୍ତି ସେଇ ଅପୂର୍ବ ମୁହୂର୍ତ୍ତକୁ, ଶିହରି ଉଠନ୍ତା ଏଇ ଛାତି ପାଇ ସେ ଛାତିର ସ୍ପର୍ଶକୁ। କୋଳେଇ ମୋ ସ୍ମୃତି ଚେତନାର ପାଣ୍ଡୁଲିପି ରଚି ଯାଆନ୍ତି ଭିନ୍ନ ଏକ ପ୍ରେମ କାହାଣୀ, ଯେଉଁଠି ଥିବା କେବଳ ଆମେ ଆଉ କେବଳ ଆମ ପ୍ରେମର ବାଣୀ। ସ୍ୱପ୍ନର ବଣିକ ହେଇ ଯିବି ମୁଁ ପ୍ରେମ ରାଜ୍ୟକୁ, କିଣି ଆଣିବି ଖୁସିର ଅନେକ ଗହଣା, ଯାହା ତୁମ ଉପରେ ଖୁବ୍ ଶୋଭା ପାଏ। ହଁ ପ୍ରିୟ, ମୋର ଆଜି ବି ଇଚ୍ଛା ହୁଏ। ଖାସ୍ ତୁମେ ଅଛ ବୋଲି ସିନା ଏଇ ଲେଖକଟା ଏମିତି ଅନେକ ଲେଖିଯାଏ। ଧନ୍ୟବାଦ। ଆଶା କରୁଛି ଆଜିର ଏଇ କବିତାଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। କମେଣ୍ଟ ବକ୍ସରେ ଆପଣଙ୍କ ପ୍ରିୟର ନାମ ନିଶ୍ଚୟ ଲେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେନି। ଆଜି ମୁଁ ବିଦାୟ ନେଉଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।